ସାଦର ନମସ୍କାର। ଆଜିର ଏହି ଭିଡ଼ିଓଟିରେ ଜାଣିବା ଆମେ ଅଙ୍ଗନବାଡ଼ି କର୍ମୀମାନଙ୍କର ମାନଧନ ସାରା ଦେଶରେ କିଭଳି ଭାବରେ ଦିଆଯାଉଛି। ଗତ 24/3/2023 ଲୋକସଭାରେ ମାନନୀୟ ମହିଳା ଶିଶୁ ବିକାଶ କଲ୍ୟାଣ ମନ୍ତ୍ରୀ ଶ୍ରୀମତୀ ସ୍ମୃତି ଇରାନୀଙ୍କୁ ଏକ ପ୍ରଶ୍ନ କରାଯାଇଥିଲା ଯେ ସାରା ଦେଶରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ମାନଧନ କେତେ। ସେ ଯାହା ଉତ୍ତର ରଖିଥିଲେ ସେହି ଆଧାରରେ ମୁଁ ଏଠାରେ ଆଜି ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ସାରା ଦେଶରେ ସମାନ କାମକୁ ସମାନ ବେତନ ଆଇନ ଥିବାବେଳେ କିପରି ଭାବରେ ରାଜ୍ୟ ଓ କେନ୍ଦ୍ର ସରକାର ତାହା ଉଲ୍ଲଂଘନ କରୁଛନ୍ତି। ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ କରିନିଅନ୍ତୁ। ଆସନ୍ତୁ ଜାଣିବା ରାଜ୍ୟୱାରୀ କ'ଣ ରହିଛି ଅଙ୍ଗନବାଡ଼ି କର୍ମୀଙ୍କର ମାନଧନ।